ଦର୍ଶକର ଅଭିନେତା ଓଲିଉଡ୍ ଅଭିନେତା ହରିହରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତଦିନମାନଙ୍କରେ ସେ ବହୁତ ସାରା ଓଡ଼ିଆ ଆଲବମ୍ ଏବଂ ସିନେମାରେ ଅଭିନୟ କରିଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କୁ ସେ ତାଙ୍କ କମେଡ଼ିରେ ବହୁତ ହସେଇଛନ୍ତି। ତେବେ ବର୍ତ୍ତମାନ ହରିହରଙ୍କୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ, ଆଉ ସେ ଦୀର୍ଘଦିନ ହେବ ଓଲିଉଡ୍ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି। ତେବେ ହରିହରଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ନର୍ସ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ହରିହରଙ୍କ ପରିବାର ଉପରେ ନଜର ପକାଇବା, ତେବେ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି। ତେବେ ତାଙ୍କ ଝିଅକୁ ପ୍ରାୟ 12 ବର୍ଷର ବୟସ ହୋଇଥିଲା ବେଳେ ତାଙ୍କ ପୁଅକୁ ପ୍ରାୟ 16 ବର୍ଷ ବୟସ ହୋଇଯାଇଛି। ତେବେ ସେ ତାଙ୍କ ପରିବାରଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ହରିହରଙ୍କ ହାତରେ ବହୁତ ସାରା ପ୍ରୋଜେକ୍ଟ ରହିଛି, ବହୁତ ସାରା ୱେବ୍ ସିରିଜ୍ର ମଧ୍ୟ ପ୍ରୋଜେକ୍ଟ ରହିଛି। ତେବେ ଗତଦିନମାନଙ୍କରେ ଆପଣମାନେ ତ ହରିହରଙ୍କର ସିନେମା ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ସେଥିରେ ତାଙ୍କର କମେଡ଼ି ଅଭିନୟ ମଧ୍ୟ ଦେଖିଥିବେ। ତେବେ ହରିହରଙ୍କ ଝିଅ ଏବେ ପାଠ ପଢ଼ୁଛନ୍ତି, ଆଉ ବଡ଼ ହୋଇ ସେ ଗୋଟିଏ ହିରୋଇନ୍ ହେବେ ବୋଲି ହରିହର ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି। ତେବେ ହରିହରଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ନର୍ସ, ଆଉ ସେ ଏମ୍ସ ହସ୍ପିଟାଲରେ ଚାକିରି କରିଛନ୍ତି, ଆଉ ତାଙ୍କ ପୁଅ ଏବେ ପାଠ ପଢ଼ିବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତା ହରିହର କେମିତି ଲାଗନ୍ତି, ତାଙ୍କ କମେଡ଼ି ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।